ବନ୍ଧୁଗଣ, ଆପଣ କେବେ ଶୁଣିଛନ୍ତି କି ଜଣେ ଭକ୍ତ ନିଜ ଚତୁରତାରେ ଭଗବାନଙ୍କୁ ବି ଠକି ଦେଇଥିଲେ? ହଁ, ଏହା ହେଉଛି ଆମ ପ୍ରିୟ ଗଣେଶଜୀ ଏବଂ ଜଣେ ନିଷ୍ଠାପର ବୁଢ଼ୀ ମାଉସୀଙ୍କ କାହାଣୀ। ବହୁ ପୁରାତନ କାଳର କଥା। ଏକ ଗାଁରେ ଜଣେ ଅନ୍ଧୁଣୀ ବୁଢ଼ୀ ରହୁଥିଲା। ସେ ଗଣେଶଙ୍କର ପରମ ଭକ୍ତ ଥିଲା। ଆଖିକୁ ଦେଖାଯାଉ ନଥିଲେ ମଧ୍ୟ ସେ ଦିନରାତି ଗଣେଶଙ୍କ ଭକ୍ତିରେ ମଗ୍ନ ରହୁଥିଲା। ଗଣେଶଜୀ ବୁଢ଼ୀର ଏହି ନିଷ୍ଠା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଦିନେ ତା ସମ୍ମୁଖରେ ପ୍ରକଟ ହୋଇ କହିଲେ, ମା, ତୁମ ସେବାରେ ମୁଁ ବହୁତ ଖୁସି। ମା, କି ବରଦାନ ଚାହୁଁଛ? ଠିକ୍ ଅଛି ମା, କିନ୍ତୁ ମନେ ରଖ, ତୁମେ କେବଳ ଗୋଟିଏ ପ୍ରଭୁ, ମୁଁ ତ କେବେ କିଛି ମାଗିବା ଶିଖିନି। ମୋତେ ଗୋଟେ ଦିନ ସମୟ ଦିଅନ୍ତୁ। ମୁଁ ପୁଅ ବୋହୂଙ୍କୁ ପଚାରି ମାଗିବି। ନା ମା, ଆମ ବଂଶ ପାଇଁ ଏକ ପୁତ୍ର ସନ୍ତାନ, ନାତି ମାଗ। ପଡ଼ୋଶୀ, ଆରେ ତୁ ତ ଅନ୍ଧୁଣୀ, ନିଜ ପାଇଁ ଆଖିର ଜ୍ୟୋତି ମାଗିଦେ, ଦୁନିଆ ଦେଖିବୁ ପ୍ରଭୁ। ମା, ଆମେ ବହୁତ ଗରିବ। ତୁ ଗଣେଶଙ୍କୁ ପ୍ରଚୁର ଧନ ମାଗିଦେ। କୁହ ମା, କଣ ସ୍ଥିର କଲ? କଣ ଖାଲି ଧନ, ନା ନାତି, ନା ନିଜ ଆଖି? ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ମୋତେ ଏତିକି ବରଦାନ ଦିଅନ୍ତୁ ଯେ ମୁଁ ମୋ ନାତିକୁ ସୁନା ଗିଲାସରେ କ୍ଷୀର ପିଉଥିବାର ଦେଖିବାକୁ ଚାହୁଁଛି। ବାହା ମା, ତୁମେ ତ ମୋତେ ଠକିଦେଲ। ଗୋଟିଏ ବରଦାନରେ ତୁମେ ସବୁ କିଛି ମାଗିନେଲ। ନାତି ମାଗିଲ, ବହୁ ଖୁସି। ସୁନା ଗିଲାସ ମାଗିଲ, ମାଇନ୍ ପୁଅ ପାଇଁ ଧନ ମିଳିଗଲା। ଦେଖିବାକୁ ଚାହୁଁଛି କହିଲା, ତେଣୁ ତୁମ ଆଖି ଭଲ ହେବ ଏବଂ ତୁମକୁ ଦୀର୍ଘାୟୁ ବି ମିଳିବ। ଭଗବାନ ତଥାସ୍ତୁ କହି ଅନ୍ତର୍ଦ୍ଧାନ ହୋଇଗଲେ। କିଛି ସମୟ ପରେ ବୁଢ଼ୀର ଆଖିକୁ ଦେଖାଗଲା, ତାର ଏକ ସୁନ୍ଦର ନାତି ହେଲା ଏବଂ ଘର ଧନଧାନ୍ୟରେ ପୂରିଗଲା। ସାର କଥା, ଯେଉଁଠାରେ ସରଳତା ଓ ସଚ୍ଚୋଟ ଭକ୍ତି ଥାଏ, ସେଠାରେ ଭଗବାନ ନିଜେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଗଣେଶ କମେଣ୍ଟରେ ଲେଖନ୍ତୁ। Do you like to hear nostalgic stories? Click here to subscribe to my channel. Also, follow me to get updates about new videos.